ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ରେଳ ବିଭାଗରେ ନିଯୁକ୍ତିର ସୁଯୋଗ ବିନା ପରୀକ୍ଷାରେ ମିଳିବ ଚାକିରି। ପ୍ରାୟ ସବୁ ଯୁବପିଢ଼ିଙ୍କ ସ୍ୱପ୍ନ ଥାଏ ରେଳ ବିଭାଗରେ ଚାକିରି କରିବା। ଯଦି ଆପଣ ବି ସେମାନଙ୍କ ମଧ୍ୟରେ ଜଣେ, ତେବେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛି, କାରଣ ରେଲୱେ ବିଭାଗରେ ଖାଲି ପଡ଼ି ରହିଛି 2532 ପଦବୀ। ସେଣ୍ଟ୍ରାଲ ରେଲୱେରେ 2532 ଅପରେଣ୍ଟାଲ ପଦବୀ ପାଇଁ ଆବେଦନ ମାଗିଛି। ମୁମ୍ବାଇ, ଭୁସାବନ, ପୁନେ, ନାଗପୁର ଓ ସୋଲାପୁର ଆଦି ସ୍ଥାନରେ ଏହାର ନିଯୁକ୍ତି ହେବ। ଇଚ୍ଛୁକ ପ୍ରାର୍ଥୀ RRC ର ଅଫିସିଆଲ ୱେବସାଇଟକୁ ଯାଇ 5 ମାର୍ଚ୍ଚ 2021 ପୂର୍ବରୁ ଆବେଦନ କରିପାରିବେ। ମୋଟ ପଦ ସଂଖ୍ୟା ହେଉଛି 2532। ବୟସ ସୀମା ହେଉଛି 15-24 ବର୍ଷ। ଚୟନ ଆଧାର ହେଉଛି ମେରିଟ ଆଧାରରେ। ଶିକ୍ଷାଗତ ଯୋଗ୍ୟତା ହେଉଛି 10/12/50%। ଆବେଦନ ଶୁଳ୍କ ହେଉଛି 100 ଟଙ୍କା। ଗୁରୁତ୍ୱପୂର୍ଣ୍ଣ ତାରିଖ ମାନେ ହେଉଛି, ଆବେଦନ ଆରମ୍ଭ ହେଉଛି 6 ଫେବୃଆରୀ 2021, ଆବେଦନ ଶେଷ ହେଉଛି 5 ମାର୍ଚ୍ଚ 2021। ୱେବସାଇଟର ଲିଙ୍କଟି ମୁଁ ମୋ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।